ପିନ୍ଧୁଥିଲି ସେ ତରତରରେ କାଢ଼ିଦେଇଛି ଆଉ ଶୁଣିବାକୁ ପାଇଥିଲି ସେ ଆସୁଛି ବୋଲି ହେଲେ ଆମେ ପୁଣି ଆମେ ଯଦି ଅବଜେକ୍ସନ୍ ହବ ଆମେ ପୁଣି ପିନ୍ଧିବା ଆମେ ପିନ୍ଧୁଥିଲୁ ବସୁଥିଲୁ ଲକଡାଉନ୍ ଏବେ ଆମେ ଏଇଠି ବେପାର କରୁଛୁ ଲକଡାଉନ୍ରେ ବେପାର କରୁଥିଲୁ ପିନ୍ଧିକି ବସୁଥିଲୁ ଏବେ ଟିକେ ଯେହେତୁ କେହି ପିନ୍ଧୁନାହାନ୍ତି ଆମେ ସେଥିପାଇଁ ପିନ୍ଧୁନଥିଲୁ ନାଇଁ ଭୟ ତ ଅଛି କିନ୍ତୁ ଏବେ ଯେହେତୁ ଆମେ ଚାଲୁଛୁ ଯେମିତି ସାଇନ୍ ନାହିଁ କେହି ପିନ୍ଧୁନାହାନ୍ତି ପିନ୍ଧୁନୁ ପିନ୍ଧିବା ପୁଣି ଆରମ୍ଭ କରିଦେବା ଆଉ ଆଉ